ଆମେ ପୁରୀ ଜିଲ୍ଲାରେ ଏପରି ଏକ ଗାଁ ଦେଖାଇବୁ ଯାହାକି ତା ମଧ୍ୟ ଐତିହ୍ୟଠୁ ମଧ୍ୟ କମ୍ ନୁହେଁ। ଏଥିପାଇଁ ଆମେ ଏକଥା କହୁଛୁ, ଏ ହେଉଛି ନଥା ଚାନ୍ଦୁଆର ଗାଁ ଭଣ୍ଡାରିକୁଦା। ଏଠାରେ ଗୁରୁ କୃଷ୍ଣଚନ୍ଦ୍ର ମହାନ୍ତି ହିଁ ଶିଖାନ୍ତି ଅନେକ କିଛି ନଥା ଚାନ୍ଦୁଆର କାରୁକାର୍ଯ୍ୟ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ରାତି ପାହିଲେ ଛୁଞ୍ଚି ସହିତ ଏଠି ପାପୁଲିର ଚାଲେ କସରତ। କିଛି ଘଣ୍ଟାର ମେହନତ ପରେ କପଡ଼ା ପାଲଟେ ବିଶ୍ୱାସର ଭିର୍ଣ୍ଣ ଏକ ରୂପ। ଭଳିକି ଭଳି ସଫେଦ କପଡ଼ା ଉପରେ ଅଙ୍କାଯାଏ ପୁରାଣର ଛବି। ଛବି ଉପରେ କଟା କପଡ଼ାର ଖଣ୍ଡରେ ଚିତ୍ରଗୁଡ଼ିକ ଜୀବନ୍ତ ହୋଇ ଉଠନ୍ତି। କପଡ଼ାକୁ କଳାକୀର୍ତ୍ତିର ରୂପ ଦେଉଥିବା ବ୍ରହ୍ମଗିର ଭଣ୍ଡାରିକୁଦାର ନିଆରା ଏହି ଶିଳ୍ପୀ ଗାଁ ଏବେ 300ରୁ ଅଧିକ ମହିଳାଙ୍କୁ ଜୀବିକା ଦେଇଛି। ଏହା ସମ୍ଭବ ହୋଇଛି ଗୁରୁ କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ମାର୍ଗଦର୍ଶନ କାରଣରୁ। ବିଗତ 7 ବର୍ଷ ଧରି ଏଠାରୁ କାମ ଶିଖିଥିବା ଝୁନି ଜେନା ଓ ଜ୍ୟୋତ୍ସ୍ନାରାଣୀ ଭୋଇ କୁହନ୍ତି, ଘର କାମ କରି ଏହି କାମ କରୁଛୁ, ପରିବାର ପୋଷିପାରୁଛୁ, ଆମେ ବହୁତ ଖୁସି। ଆମେ ଦୀର୍ଘ 7 ବର୍ଷ ହେଲା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛୁ ଏବଂ ଆମର ଗୁରୁ ଶ୍ରୀ କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ଦ୍ୱାରା ଆମେ ପରିଚାଳିତ ଏବଂ ସେ ଆମକୁ ବିଭିନ୍ନ ଉପାୟରେ କୃଷ୍ଣଙ୍କର ରାସ ଇତ୍ୟାଦିକୁ ବିଭିନ୍ନ ମାଧ୍ୟମରେ ଆମକୁ ଶିକ୍ଷା ଦିଅନ୍ତି। ଯେହେତୁ ବଜାରରେ ଆଜିକାଲି ପଟ୍ଟଚିତ୍ରର ଦରଦାମ ବୃଦ୍ଧି, ତ ସେହେତୁ ଆମେ ଏଇ ନଥା ଚାନ୍ଦୁଆ ଦ୍ୱାରା ଏହାକୁ ଆମେ କରି ଆମେ ନିଶ୍ଚିନ୍ତ ଏହାର ଗୁଜୁରାଣ ମେଣ୍ଟାଇ ପାରିବୁ ବୋଲି ଆମେ ଆଶା କରୁ ଏବଂ ଏହି କାମକୁ ନେଇ ଆମେ ବହୁତ ଖୁସି ବି ଅନୁଭବ କରୁ। ସମସ୍ତ କଥା ବୁଝି ଆଜି ଆମେ ନିଜେ କାମ କରି ନିଜେ ରୋଜଗାର କରିପାରୁଛୁ, ଏ ପରିବାର ପୋଷିପାରୁଛୁ। ଆଉ ଏଠି ଆମେ ଆସିଛି ଚାନ୍ଦୁଆ ଆପ୍ଲିକ କାମରେ, ଆଜ୍ଞା ମଡର୍ଣ୍ଣ ଆପ୍ଲିକ ହେଉଛି, ଆଉ ପାରମ୍ପରିକ କାର୍ଯ୍ୟ ମଧ୍ୟ ହେଉଛି। କୃଷ୍ଣଚନ୍ଦ୍ର ମହାନ୍ତି ଆମର ଗୁରୁ, ଆଉ ସେ ଆମକୁ ଏଠି ତାଲିମ ଦେଉଛନ୍ତି, ଆମେ ତାଙ୍କଠୁ ସବୁ କାମ ନିଜେ ଶିଖିଛୁ ଏବଂ ଅନ୍ୟକୁ ଶିଖିବା ପାଇଁ ମଧ୍ୟ ପ୍ରୋତ୍ସାହନ କରୁଛୁ। ଧାଡ଼ି ଧାଡ଼ି ହୋଇ ବସିଛନ୍ତି ବିଭିନ୍ନ ବୟସର ମହିଳା ଓ ଯୁବତୀ, ସମସ୍ତେ ନିଜ ନିଜ କାମକୁ ନେଇ ବ୍ୟସ୍ତ। କିଏ ମହାବାହୁ ଜଗନ୍ନାଥଙ୍କ ପଟ୍ଟଚିତ୍ର ଆଧାରରେ ନଥା ଚାନ୍ଦୁଆ ସିଲେଇରେ ନିମଗ୍ନ, ତ ଆଉ କିଏ କାଳିଆ କାହ୍ନୁଙ୍କ ଚରିତ୍ରକୁ କପଡ଼ାରେ ସିଲେଇରେ ଦେଇଛନ୍ତି ଧ୍ୟାନ। ତିଆରି ହେଉଛି ଚାନ୍ଦୁଆ, ବେଡ୍ସିଟ୍, ଡୋର୍ସ୍କ୍ରିନ୍ ସମେତ ଭଳିକି ଭଳି ନଥା ଚାନ୍ଦୁଆର ସୂକ୍ଷ୍ମ ସିଲେଇ କଳା। ଗୁରୁ କୃଷ୍ଣଚନ୍ଦ୍ର କାଗଜ ଉପରେ ପେନ୍ସିଲ ଜରିଆରେ ଆଙ୍କି ଦେଉଛନ୍ତି ନୂଆ ନୂଆ ଡିଜାଇନ୍। ସାମଗ୍ରୀଗୁଡ଼ିକ ଆଖପାଖ ଅଞ୍ଚଳରେ ଢେର ଚାହିଦା ସୃଷ୍ଟି କରିଥିବା କୁହନ୍ତି କୃଷ୍ଣଚନ୍ଦ୍ର। 10 କିଲୋମିଟର ଦୂରରୁ ମହିଳାମାନେ ଏଠାକୁ ଆସି ଏହି ବୃତ୍ତିରେ ଯୋଡ଼ି ହୋଇଥିବା ସେ କୁହନ୍ତି। ପିପିଲିରେ ଏଡ଼େ ବଡ଼ ବଜାର ଅଛି, ମୁଁ ପିପିଲି ଚାନ୍ଦୁଆ କଲେ କ'ଣ କରିବି? ସେଥିପାଇଁ ମୁଁ ନଥା ଚାନ୍ଦୁଆକୁ ମନୋନୀତ କଲି ଆଉ ତାକୁ ପଟ୍ଟଚିତ୍ର ବେସ୍ରେ ନେଉଛି। ଯେମିତି ଆପଣଙ୍କର କୃଷ୍ଣଲୀଳା, କୃଷ୍ଣଙ୍କର 108ଟି ରାସ, ଆମର ପାରମ୍ପରିକ ରାମାୟଣ, ମହାଭାରତ, ଭାଗବତ ଗୀତା, ଅର୍ଜୁନ ରଥ, ଏସବୁ ଜିନିଷକୁ ମୁଁ ନଥା ଚାନ୍ଦୁଆ ମାଧ୍ୟମରେ ପ୍ରସ୍ତୁତ କରୁଛି। ଏଠି 300 ଜଣ ମହିଳା କାର୍ଯ୍ୟରତ ଅଛନ୍ତି, ଧୀରେ ଧୀରେ ସମସ୍ତଙ୍କ ଆଗ୍ରହ ବଢ଼ୁଛି। ଧୀରେ ଧୀରେ ବ୍ରହ୍ମଗିରିର ଆପଣ ଏଠାରୁ 10 କିଲୋମିଟର ଦୂରତାରୁ ବି ମହିଳାମାନେ ଆସୁଛନ୍ତି ଏହି କାର୍ଯ୍ୟକୁ ଶିଖିବା ପାଇଁ, ତ ମୁଁ ବେଶ୍ ଖୁସି ଅଛି। ଭଣ୍ଡାରିକୁଦାର ନିଆରା ନଥା ଚାନ୍ଦୁଆ ହସ୍ତଶିଳ୍ପ ଉତ୍କଳୀୟ ସଂସ୍କୃତିର ପ୍ରସାର ସହିତ ଜୀବିକାକୁ ସୁଗମ କରିଛି। ଏହାର ଗରିମାକୁ ବଞ୍ଚାଇ ରଖିଥିବା କୃଷ୍ଣଚନ୍ଦ୍ରଙ୍କ ଅବଦାନ ମଧ୍ୟ ବେଶ୍ ପ୍ରଶଂସନୀୟ। ପୁରୀ ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।